ମିଳୁନି ପଥର ଚିନ୍ତାରେ ଶିଳ୍ପୀ ନିହଣ ମୁନରେ ପାଷାଣକୁ ଜୀବନ୍ତ ରୂପ ଦେଉଥିବା ଶିଳ୍ପୀଙ୍କ ପାଇଁ ଏବେ ସମସ୍ୟା ପାଲଟିଛି ପଥରର ଅଭାବ। ପଥର ଖଣି ଖନନ ଉପରେ ରୋକ ଲାଗିଥିବାରୁ ଏବେ ହାତ ବାନ୍ଧି ବସିଛନ୍ତି କାରିଗର। ପୂର୍ବରୁ ଖିଚିଙ୍ଗରୁ ଗ୍ରାନାଇଟ୍ ଓ ଖୋର୍ଦ୍ଧା ତାପଙ୍ଗରୁ ମୂର୍ତ୍ତି ଲାଗି କାରିଗରଙ୍କ ପାଖରେ ପହଞ୍ଚୁଥିଲା ପଥର, କିନ୍ତୁ ବେଆଇନ ପଥର ଖନନ ହେବାରୁ ଏବେ ଖଣି ବନ୍ଦ ରହିଛି। ତେବେ ଏହାର ସିଧା ପ୍ରଭାବ ପଥର ଶିଳ୍ପୀଙ୍କ ଉପରେ ପଡ଼ିଛି। ନା ଆବଶ୍ୟକ କଞ୍ଚାମାଲ ମିଳୁଛି, ନା ସରକାରଙ୍କ ପକ୍ଷରୁ କୌଣସି ସହଯୋଗ। ଦୁଇ ବର୍ଷ ମହାମାରୀ ପାଇଁ ଯନ୍ତ୍ରଣା ସହିଥିବା ଶିଳ୍ପୀ ଏବେ କ'ଣ କରିବେ ତାକୁ ନେଇ ଚିନ୍ତା ବଢ଼ିଛି। ଯଦି ସବୁ ଖଣିକି ସରକାର ବୈମାତୃକ ମନୋଭାବ ଧରିକି ବନ୍ଦ କରିଦିଅନ୍ତି, ତାହେଲେ ସାରା ଓଡ଼ିଶାରେ ଥିବା ପଥର କାରିଗର, ଯାହାଙ୍କୁ ନେଇକି କୋଣାର୍କ ମନ୍ଦିର, ଯାହାଙ୍କୁ ନେଇକି ମନ୍ଦିର ମାଳିନୀ ସହର ଗଢ଼ି ଉଠିଥିଲା, ତ ସେସବୁ କାରିଗରଙ୍କ ପାଇଁ ସରକାରଙ୍କ ଯେଉଁ ଏଇ ବ୍ୟବସ୍ଥା, ଏଇଥିରୁ ଅନୁମାନ କରିହୁଏ ଯେ ସରକାର କାରିଗରଙ୍କୁ କେତେ ଭଲ ପାଆନ୍ତି। ମନ୍ତ୍ରୀ ନେତାମାନେ ପେଣ୍ଡଲର ବହୁତ କଥା କୁହନ୍ତି, ଆଜ୍ଞା ଆମେ କାରିଗରଙ୍କ ପାଇଁ ଏହା କହୁଛେ, ଭାଷଣର କୁହନ୍ତି ଉତ୍କୃଷ୍ଟ କଳା ପାଇଁ ଉତ୍କଳ, ତ ଏଇଠୁ ଯେଉଁ ଉତ୍କୃଷ୍ଟ କଳା ବଞ୍ଚିକି କେମିତି ରହିବ, ଏ ଖାଲି ଭାଷଣର କହିଲେ ହେବ ନାହିଁ, ଆକୁ କାର୍ଯ୍ୟର ପରିଣତ ସରକାରଙ୍କୁ କରିବାକୁ ପଡ଼ିବ। କପଡ଼ା ବ୍ୟାଙ୍କ ପିପିଲିର ଥିଲା, ଏବେ ତ ବନ୍ଦ ହୋଇଯାଇଛି, ସେଇଟା ସବୁ ପ୍ରକାର ଭେରାଇଟିର କପଡ଼ା ମିଳୁନାହିଁ ଆମକୁ, ସେଥିପାଇଁ ରାଜ୍ୟ ବାହାରୁ କିଣିବା ପାଇଁ ପଡ଼ୁଛି। ଏହି କ୍ଷେତ୍ରରେ ଯେ ପ୍ରକାରର ପ୍ରୋତ୍ସାହନ ମିଳିବା କଥା ସରକାରଙ୍କ ତରଫରୁ ସେମିତି ମିଳୁନାହିଁ। ଯେଉଁମାନେ ଆମେ ରାଜ୍ୟର ପରିଚୟକୁ ବଞ୍ଚାଇବେ, କଳା ସଂସ୍କୃତି ପିଢ଼ି ପରେ ପିଢ଼ି ବଞ୍ଚାଇ ଆସିବେ, ସେମାନଙ୍କୁ ଆମ ରାଜ୍ୟରେ କେହି ସ୍କିଲ୍ ବୋଲି ମାନେ ନା, ଏମାନେ ଏଣ୍ଟରପ୍ରିନର ବୋଲି କେହି ତାଙ୍କୁ ଗଣନା କରନା, ତାଙ୍କର ଅଧିକ କେମିତି ତାଲିମ ହେବ, ଡିଜାଇନ୍ ଡେଭଲପମେଣ୍ଟ ହେବ, ତା ପାଇଁ ସେଥିରେ ଯେତିକି ହେବା କଥା ସେତିକି ହୋଇପାରୁନାହିଁ। ତେଣୁ ମୋର ବିନମ୍ର ଅନୁରୋଧ, ରାଜ୍ୟ ସରକାର ଆପଣ ବହୁ କ୍ଷେତ୍ର ପାଇଁ ବହୁତ କଥା କାମ କରୁଛନ୍ତି, ଏ କାରିଗର ଜାତିକୁ ଟିକେ ଅନାନ୍ତୁ, ଏ ଜାତି ହିଁ ଓଡ଼ିଶାକୁ ଏକ ନୂତନ ପରିଚୟ ଦେବ। କେବଳ ପଥର ଶିଳ୍ପୀ ନୁହେଁ, ବେତ କାରିଗର ଓ ଚାନ୍ଦୁଆ ଶିଳ୍ପୀଙ୍କ ମଧ୍ୟ ସମାନ ସମସ୍ୟା। କଞ୍ଚାମାଲ ଅଭାବରୁ ବୁଡ଼ିବାକୁ ବସିଲାଣି ଏହି ଶିଳ୍ପ। କେନ୍ଦ୍ର ସରକାର ଶିଳ୍ପୀଙ୍କୁ ପ୍ରୋତ୍ସାହନ ରାଶି ଦେଉଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଶିଳ୍ପୀଙ୍କୁ କୌଣସି ସହାୟତା ମିଳୁନଥିବା ଅଭିଯୋଗ ହୋଇଛି। ସେପଟେ କେନ୍ଦ୍ରରୁ ଆସୁଥିବା ଟଙ୍କା ମଧ୍ୟ ହରିଲୁଟ୍ ହେଉଥିବା ଅଭିଯୋଗ କରିଛନ୍ତି ପଦ୍ମବିଭୂଷଣ ସମ୍ମାନ ପାଇଥିବା ସୁଦର୍ଶନ ସାହୁ। ଯିଏ ଅଛନ୍ତି କୁଟୀର ଶିଳ୍ପ ବା ହସ୍ତଶିଳ୍ପର ସଚିବ ଏବଂ ତାଙ୍କର ଯିଏ ଡାଇରେକ୍ଟର ଅଛନ୍ତି, ସେମାନଙ୍କୁ ବହୁତ ଅନୁରୋଧ କଲେ ମଧ୍ୟ ଏ କାର୍ଯ୍ୟ ତାଙ୍କ କର୍ଣ୍ଣପାତ ହେଉନାହିଁ। କେବଳ କେମିତି ଭାରତ ସରକାରଙ୍କଠୁ ପଇସା ଆଣିବେ, ତାକୁ ବିଭିନ୍ନ ଅନ୍ୟ ଜାଗାରେ ଖର୍ଚ୍ଚ କରିବେ, ଓଡ଼ିଶା ସରକାର ଏବେ ଜାଗ୍ରତ ହୋଇଯାଆନ୍ତୁ, ଏ ସମସ୍ୟାର ସମାଧାନ କରନ୍ତୁ। ଓଡ଼ିଶା ସ୍ଥାପତ୍ୟ କଳା ଭାସ୍କର୍ଯ୍ୟର ଦେଶ, ସାରା ପୃଥିବୀରୁ ଏହାକୁ ଦେଖିବାକୁ ଲୋକ ଆସନ୍ତି। ଏବେ ଆମର ଯେଉଁ ଓଡ଼ିଶାରେ ଥିଲା ବେତର ବହୁତ ଚାହିଦା ଥିଲା, ବେତର ବହୁତ ସଫାଠୁ ଆରମ୍ଭ କରି ସବୁ ଜିନିଷ ତିଆରି ହେଉଥିଲା, ବେତରର ବ୍ୟାଙ୍କ ବି ଥିଲା, ଏବେ ଟୋଟାଲ ବେତ ହିଁ ମିଳୁନାହିଁ। ଯେଉଁ ବେତ ଆମେ କଲିକତାରୁ ଆସୁଛି ଏଠିକି, ତା'ର ଏତେ ପ୍ରାଇସ୍ ହୋଇଯାଇଛି ଯେ ଯେଉଁଟାକି ଆମେ ମାନେ କିଣି ବି ପାରୁନୁ। ଆର ବର୍ଷ ମୁଁ ତାକୁ 850 ଟଙ୍କାରେ ବେତ କିଣୁଥିଲା ବେଳେ ଏ ବର୍ଷ ସେ ହୋଇଯାଇଛି 1400 କିଲୋ। ତ ଆମେ ବେତଟିଏ ପାଉନାହୁଁ, ଆଉ ଯେତିକି ବେତ ଅଛନ୍ତି ତାକୁ ବୋଧେ ସରକାର ସବୁ ବାଉଁଶ କାରିଗର କରିଦେବେ, ଏବେ କେବଳ ସେଇ ବାଉଁଶରେ ହିଁ ଟ୍ରେନିଂ ଦେଉଛନ୍ତି, ସେଇ ବାଉଁଶରେ ହିଁ ସବୁ, ଆଉ ବେତର ପ୍ରଶ୍ନ ହିଁ ଉଠୁନାହିଁ। ତେବେ ପଥର ଶିଳ୍ପୀଙ୍କ ଉପରେ ସରକାରଙ୍କ ଦୃଷ୍ଟି କେବେ ପଡ଼ୁଛି ଆଉ ସେମାନଙ୍କ ସମସ୍ୟା କେବେ ଦୂର ହେଉଛି ଦେଖିବାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଜିତେନ୍ଦ୍ର ମଲ୍ଲିକଙ୍କ ସହ କବିତା ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।